ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ତୃତୀୟ ଏକକ ଗଳ୍ପ ବିଭାଗ, ଯାହା ଚାପ୍ଟର ହେଉଛି କ'ଣ, ସଭ୍ୟ ଜମିଦାରର, ଯାହାକୁ ଫକୀରମୋହନ ସେନାପତି ଲେଖିଛନ୍ତି, ତାହାର କିଛି 2 ମାର୍କସ୍ କୋଶ୍ଚିନ୍ ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDFଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଉଛି? ତ କ'ଣ, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। ଏହି ଧୂଆଁପତ୍ର କଲିକତାରୁ ଆସି ବାଲେଶ୍ୱର ବନ୍ଦରରେ ପହଞ୍ଚେ। ସେ ସ୍ଥାନରୁ ଶଗଡ଼ରେ ଉତ୍କଳକୁ ଚାଲାଣ ହୁଏ। ତ ଏହାକୁ କଲିକତା ଯେଉଁ ଧୂଆଁ କାରବାର ସମ୍ପର୍କରେ ଏପରି ଭାବେ କୁହାଯାଇଛି। ଗୋପାଳ କିପରି କଲିକତା ଯାଇଥିଲା? ନା, ଗୋପାଳ, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଗୋପାଳ ଜମିଦାର ବଳଙ୍କ ସାଥିରେ କଲିକତା ଯାଇଥିଲା। କଲିକତା ଗଦିରେ ଗୋପାଳ ପ୍ରଥମ କିପରି ଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କଲିକତା ଗଦିରେ ଗୋପାଳ ପ୍ରଥମେ ଚାକର ପରି କାର୍ଯ୍ୟ କରୁଥିଲା। ପରେ ପରେ ସେ ମହାଜନୀ କାମ ଆୟତ୍ତ କରିଥିଲା। ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମୋହର ପୋଟଳା ଦେଖି ଗୋପାଳ ନିଜେ ଲୋଭ ନ କରି ଜମିଦାର ବଳଙ୍କୁ ପ୍ରଦାନ କରିଥିଲା। ଏହା ଥିଲା ଗୋପାଳର ସାଧୁତା। କୁକୁଡ଼ାର ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଉଠିଥାନ୍ତି। ମାନେ କୁକୁଡ଼ା ଡାକ ଦେବା ପୂର୍ବରୁ ସବୁ କ'ଣ ଧାର୍ମିକ ହିନ୍ଦୁ ମହାଜନମାନେ ଉଠିଯାଆନ୍ତି। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ଓ ସେ କ'ଣ କଲେ କ'ଣ ଗଲେ କ'ଣ ସେ ଗଲେ କ'ଣ ହୋଇଥାଏ? ନା, କପାଳିଆ ଲୋକଙ୍କୁ ଲକ୍ଷ୍ମୀ ମିଳିଥାଏ, ଆକବରୀ ମୋହର ମଧ୍ୟ ପ୍ରାପ୍ତି ହୋଇଥାଏ। ରୋଷେୟା ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ନା, ବଙ୍ଗାଳୀ ବ୍ରାହ୍ମଣ ହାତରୁ ଜମିଦାର ବଳ ଖାଦ୍ୟ ଖାଆନ୍ତି ନାହିଁ ବୋଲି ସେ ଓଡ଼ିଆ ବ୍ରାହ୍ମଣ ଖୋଜୁଥିଲେ। ଏତେ ଚଞ୍ଚଳ ଓଡ଼ିଆ ମିଳିନଥିବାରୁ ଗୋପାଳ ରୋଷେୟା କାମ କରୁଥିଲା। ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି ସେ କହିଛି? ଗଳ୍ପ ସଭ୍ୟଚନ୍ଦ୍ର, ଗାଳ୍ପିକ ଫକୀରମୋହନ ସେନାପତି। ରୋଷେୟା ପାଖରୁ ଦେଖି ଦେଖି ରୋଷେଇ କାମ ଶିଖିଥିଲା ବୋଲି ଗୋପାଳ ଜମିଦାରଙ୍କୁ କହିଲା। ତେଣୁ ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହା ହାତରୁ ଜଳ ଛୁଇଁଲେ ନାହିଁ। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରୁଥିଲେ? ନା, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ ଘର ବନାଇ ଦେଇ ବିବାହ କରାଇ ଦେଇଥିଲେ। ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ନା, ରନ୍ଧାବଢ଼ା ସାରି ଗୋପାଳ ଜମିଦାରୀ କାମ ସବୁ ବୁଝେ, ବାବୁଙ୍କ ଡାହାଣ ହାତ ପରି। ଦିନେ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କ'ଣ ଜଣାଇଥିଲେ? ନା, ଦିନ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କହିଲେ ଯେ ଆଜ୍ଞା, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? ସାନବାବୁଙ୍କ ସମ୍ପର୍କରେ ଅବଧାନେ ମିଛ ପ୍ରଶଂସା କରିଥିଲେ, ଯାହାଫଳରେ 5 ଟଙ୍କା ପୁରସ୍କାର ପାଇଥିଲେ। ରାଜୀବ ସମ୍ପର୍କରେ ସାଆନ୍ତାଣୀ ମହାପାତ୍ରଙ୍କୁ କ'ଣ କହିଛନ୍ତି? ନା, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବର ଦୁଷ୍ଟାମି ସମ୍ପର୍କରେ କହିଥିଲେ। ମହାପାତ୍ରେ ବାବୁ କୋଠରୀ ବଡ଼ ବଡ଼ ସାହେବ ବାବୁ ଗଲେ ତାଙ୍କର କ'ଣ ଅସୁବିଧା ହୋଇଥାଏ? ତ ମହାପାତ୍ରେ ବାବୁ କୋଠରୀ ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର ଇଂରାଜୀରେ କଥା ହେବା ଅସୁବିଧା ହୋଇଥାଏ। ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ନା, ବାବୁ ରାଜୀବ ଇଂରାଜୀ ପାଠ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି, କିନ୍ତୁ ବାସ୍ତବରେ ସେ ଇଂରାଜୀ ଶିକ୍ଷା ହାସଲ କରିପାରି ନଥିଲେ। କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୁଏ? ନା, ଯେଉଁଦିନ ରାଜୀବ ଲୋଚନ ବାବୁ ହୋଟେଲ ଯାଆନ୍ତି, ହୋଟେଲ ବାଲାର ବେଶ ଆୟ ହୁଏ। ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ନା, ରାଜୀବର କୁସଂସ୍କାର ବିମର୍ଦ୍ଦିନୀ ଓ ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ ସଭା ସଂଗଠନ ଏବଂ ସଭା ସମିତିରେ ବକ୍ତୃତା ଦେବାର ଇଚ୍ଛାକୁ ମହାଜନ ବଳବାବୁଙ୍କୁ ସଫଳ କରାଇ ଦେଇନଥିଲେ। ପାଞ୍ଜିଆ ଗୁମସ୍ତା ପ୍ରଜାପଟ୍ଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ନା, ପାଞ୍ଜିଆ ଗୁମସ୍ତା ରଙ୍ଗାଧର ମହାନ୍ତି ଏବଂ ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ଗଦିରେ ବସାଇଦେଲେ। ସାମପୁର ଗାଁ ଲୋକେ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ନା, ସାମପୁର ଗାଁ ଲୋକେ ଓ ଗ୍ରାମ ପିଲାଙ୍କୁ ଗୋପାଳ ବାବୁ ବହୁ ଉପକାର କରିଥିଲେ। ଯେପରି କ'ଣ କରିଥିଲେ? ଗ୍ରାମରୁ ଢେର ଲୋକଙ୍କୁ କଲିକତା ନାନା କାର୍ଯ୍ୟରେ ଲଗାଇ ଦେଇ ରୋଜଗାରକ୍ଷମ କରାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟରୁ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇପାରିଥିଲେ। ନୂଆ ଜମିଦାରଙ୍କର ଆହ୍ୱାନରେ ସାମପୁର ଗ୍ରାମରେ କ'ଣ ଘଟିଥିଲା? ନା, ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗ୍ରାମରେ ପ୍ରାଇମେରୀ ଓ ଅପର ପ୍ରାଇମେରୀ ପାସ୍ ଓ ଛାତ୍ରବୃତ୍ତି ଫେଲ୍ ଢେର ଶିକ୍ଷିତ ସ୍ୱାଧୀନ ଏକାଠି ହୋଇଥିଲେ। ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ନା, ହରିବୋଲ ବାବୁ ଜ୍ଞାନ ବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଂସ୍କାର ସମ୍ପାଦକ ଥିଲେ। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହେଲେ ହୋଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ନା, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ପାଇଁ ଭୋଜନ ପାନର ବନ୍ଦୋବସ୍ତ ହୋଇଥାଏ। ପଟ୍ଟନାୟକ କାହିଁକି ବରଖାସ୍ତ କରାଯାଇଥିଲା? ନା, ପ୍ରତିଦିନ ଟଙ୍କା ଦେବାରେ ବୁଢ଼ା ପଟ୍ଟନାୟକ ହଇରାଣ ହୁଅନ୍ତି। ଟଙ୍କା ଦେବାରେ ବିଳମ୍ବ ହେଲେ ବାବୁ ରାଜୀବଲୋଚନ ଭାରି ଖପ୍ପା ହୁଅନ୍ତି। ବୁଢ଼ାଟା ଅଯୋଗ୍ୟ, କୁସଂସ୍କାର, ସଭାର ବିଘ୍ନକାରୀ ବୋଲି କହି ପଟ୍ଟନାୟକଙ୍କୁ ବାବୁ ବରଖାସ୍ତ କରିଥିଲେ। ନୂଆ ଜମିଦାରଙ୍କର ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତିଣୀ କ'ଣ କହିଛନ୍ତି? ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତିଣୀ ସବିଶେଷ ବିବରଣୀ ଦେଇଥିଲେ। ସେ କହିଥିଲେ, ମୁଁ କହୁଛି ବୋହୂ ସାଆନ୍ତିଣୀ, ଆସିଲେ ଅବା ଘରକରଣା ତ ସମ୍ଭଳା ସମ୍ଭାଳି କରିବି। ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କାହିଁ କିଛି କାହିଁ କହିଲେ ନାହିଁ କାହିଁକି? ନା, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି ନ କହିବାର କାରଣ ହେଲା ସେ ବରଖାସ୍ତ ହୋଇସାରିଥିଲେ। ତ ସେ ବରଖାସ୍ତ, ତ ସେ କିପରି ହେବା, ଆଉ କ'ଣ କହିପାରିବେ? କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? ନା, କନ୍ୟାଟିର ନାମ ନୟନତାର ଦୁଃଖପାସରା। ବାବୁ ରାଜୀବ ସେଠି ପ୍ରତ୍ୟକ୍ଷ ଦେଖିଲେ ଯେ କନ୍ୟାଟି ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଜମିଦାର ବାବୁ ବିମୋହିତ ହୋଇଯାଇଥିଲେ। ନୟନତାରା ଦୁଃଖପାସର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ନା, ନୟନତାରା ଦୁଃଖପାସର ବାପା ମା ଥିଲେ ଖାନସମା। ସେ ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଥିଲେ। କନ୍ୟାକୁ ବିବାହ ଦେବା ପାଇଁ ବର ମିଳୁନଥିଲେ। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ନା, ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ ହରେକୃଷ୍ଣ ନାମ ଜପୁଥିଲେ। ଲେଡୁକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ନା, ଲେଡୁକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିବାର ତାତ୍ପର୍ଯ୍ୟ ହେଲା ଅଶିକ୍ଷିତ ଲୋକମାନେ ମିସେସ୍ ମହାପାତ୍ର ନ କହି ବୋହୂ ସାଆନ୍ତାଣୀ କହୁଥିଲେ। ନୂଆ ଜମିଦାରଙ୍କ ଶୋଇବାକୁ ବେଳ ନଥିଲା କାହିଁକି? ନା, ନୂଆ ଜମିଦାରଙ୍କର ଶୋଇବାକୁ ପ୍ରକୃତରେ ବେଳ ନଥିଲା, କାରଣ ଦିନ ରାତି ସଭା ବକ୍ତୃତା ଅଭ୍ୟାଗତରେ ସମୟ ଅତିବାହିତ ହେଉଥିଲା। ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ନା, ମିସେସ୍ ମହାପାତ୍ର ଅଶିକ୍ଷିତ ଲୋକମାନଙ୍କୁ ଦେଖି ଏବଂ ସେମାନଙ୍କର କଥା ଶୁଣି ହସି ପକାଇ ବଡ଼ ଖୁସି ହୋଇଥିଲେ। ପୋଇଲିପଦି କାହିଁକି ଭାରି ପାଟିଟିଏ କରିଥିଲା? ନା, ପୋଇଲିପଦି ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଏହି ସମୟରେ ଜୋତା ମାଡ଼ି ମିସେସ୍ ମହାପାତ୍ର ହାଣ୍ଡିଶାଳ ଭିତରେ ପଶିଯିବାରୁ ପଦି ଭାରି ପାଟିଟିଏ କରି କହିଲା, ଆଲୋ ମା ଆଲୋ, ଆଲୋ ମୋ ମା ଆଲୋ, ଆଲୋ ମୋ ମା ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ। ସଭାର ସଭ୍ୟମାନେ ଆଉ ମିଷ୍ଟର ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ନା, ସଭାର ସଭ୍ୟମାନେ ଆଉ ମିଷ୍ଟର ଆଉ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିବାକୁ ମନା ବଳାଇଲେ ନାହିଁ, କାରଣ ସେତେବେଳକୁ ଜମିଦାରୀ ବିକ୍ରି ସାରିଥିଲା। ଜମିଦାରଙ୍କ ପାଖରେ ଟଙ୍କା ପଇସା ନଥିଲା। ତ ଏଇ ଥିଲା ସଭ୍ୟ ଜମିଦାର କିଛି 2 ମାର୍କସ୍ କୋଶ୍ଚିନ୍। ଯଦି ଆପଣ ଏହାର PDF ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର PDFଟା ମିଳିଯିବ। Thank you to all for watching this video.